ମୋତେ ବାରମ୍ବାର ଗୋମାଂସ ଖାଇବାକୁ ବାଧ୍ୟ କରାଗଲା, ମୋତେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଗଲା। ନନ୍ଦା ବାବୁ ତାହିଠୁ ଆରମ୍ଭ କରି ତାଙ୍କ ପରିବାର ସହିତ ମୋର ସମ୍ପର୍କ କ'ଣ? ଅଭିଯୋଗରେ ବଡ଼ ଖୁଲାସା, ଖୋଲିଲା ଲଭ୍ ଜିହାଦି ଅଲିମ ଓ ବିଜେଡି ବିଧାୟକଙ୍କ ସମ୍ପର୍କର ଗୁମର। ବିଧାୟକ ରାଜେନ୍ଦ୍ର ସାହୁଙ୍କ ଚାପରେ ପୋଲିସ ଚୁପ୍କି, ଧର୍ମ ପରିବର୍ତ୍ତନ ପାଇଁ ଧମକ ସତ୍ତ୍ୱେ କାହିଁକି ଲାଗିଲାନି ଦଫା 295? କୁଆଡ଼େ ଗଲା ଓଡ଼ିଶା ସରକାରଙ୍କ ଫ୍ରିଡମ୍ ଅଫ୍ ରିଲିଜିଅନ୍ ଆକ୍ଟ? ଭଲକରି ଦେଖନ୍ତୁ ଏଇ ଭିଜୁଆଲକୁ। ଏକ କ୍ଲବର କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବସିଛନ୍ତି ବେଗୁନିଆ ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ ଓ ତାଙ୍କ ଖାସ୍ ଚିଣ୍ଟୁଆ। ପଛରେ ଛିଡ଼ା ହୋଇଛି ଲଭ୍ ଜିହାଦି ପପୁ ଓରଫ ଅଲିମୁଦ୍ଦିନ। ଶୁଣନ୍ତୁ ପପୁ ଅଲିଙ୍କୁ କିଭଳି ନିଜ ଲୋକ ବୋଲି କହୁଛନ୍ତି ଉଭୟ। ଜାଣିଛନ୍ତି ନଣ୍ଡା ବାବୁ ତାହିଠୁ ଆରମ୍ଭ କରି କେତେ ସବୁ ଅଛନ୍ତି, ସେମାନେ ଆମ ପରିବାର ସହିତ ସମ୍ପର୍କ କ'ଣ ଏବଂ ତାଙ୍କ ପରିବାର ସହିତ ମୋର ସମ୍ପର୍କ କ'ଣ, ସେଇଭଳି ଭାବରେ ଚିଣ୍ଟୁଆ ସାଙ୍ଗରେ ମଧ୍ୟ ପପୁ ନଣ୍ଡା ତାଇ ତାଙ୍କୁ ରାତିରେ ନଣ୍ଡା ଦୁଇ ତିନି କ୍ଲବ ନ ଯେ ମୁଁ ଫୋନ କରି ରାତି 1:15 ମୋତେ ଡାକିକି ଘଣ୍ଟା 2 ଘଣ୍ଟା ନ ବସି ଗପିଲେ ମୋତେ ଭଲ ଲାଗେ। ସେପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁଛନ୍ତି ପୀଡିତା। ହତ୍ୟା ଧମକ ଓ ଏସିଡ୍ ପକାଇବାର ଧମକ ଦେଇ ଶାରୀରିକ ସମ୍ପର୍କ ରଖୁଥିଲା ପପୁ, ଧର୍ମ ପରିବର୍ତ୍ତନ ପାଇଁ ଧମକ ଦେଉଥିଲା, ଗୋମାଂସ ଖାଇବାକୁ କହୁଥିଲା। ମୋତେ ବାରମ୍ବାର ଧମକ ଦେଉଛନ୍ତି କି ମୁଁ ହତ୍ୟା କରିଦେବି, ଏସିଡ୍ ପକାଇବି, ଗାଡି ଆକ୍ସିଡେଣ୍ଟ କରିକି ମାରିବି, ବମିଂ କରିଦେବି ତମ ଘରେ, ଆଉ ତୋ ଭାଇକୁ ହାଣିଦେବି। ଯୋଗୁ ସେଫ୍ ଭାବୁନି, ମୋତେ ବହୁତ ମୁଁ ଭୟଭୀତ ଅଛି, ମୋତେ ଡରାଯାଉଛି। ମୋତେ ବାରମ୍ବାର ଗୋମାଂସ ଖାଇବାକୁ ବାଧ୍ୟ କରାଗଲା, ମୋତେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଗଲା। ପୀଡିତା ସିଧାସଳଖ ଅଭିଯୋଗ କରୁଛନ୍ତି ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଉଥିଲା ପପୁ, ଗୋମାଂସ ଖାଇବାକୁ ବି କହୁଥିଲେ। ଏବେ ଦେଖନ୍ତୁ ଖୋର୍ଦ୍ଧା ପୋଲିସର ଏଫ୍ଆଇଆର ଲାଗି ନାହିଁ 295। ଓଡ଼ିଶା ଫ୍ରିଡମ୍ ଅଫ୍ ରିଲିଜିଅନ୍ ଆକ୍ଟ 1967 ବି ହୋଇଛି ଉଲ୍ଲଂଘନ। ପ୍ରଶ୍ନ, ପୋଲିସ ଉପରେ ଚାପ ପକାଇଛନ୍ତି କି ରାଜେନ୍ଦ୍ର ସାହୁ, କାହିଁକି ଲାଗିଲାନି ଦଫା 295? ବିଧାୟକଙ୍କ ଖାସ୍ ବୋଲି ଛୁଟକି, ବିଧାୟକ ରାଜେନ୍ଦ୍ର ସାହୁଙ୍କ ଛତ୍ରଛାୟାରେ ପପୁ ଦେଉଥିଲା କି ଧମକ? ପୋଲିସ ଏହାକୁ ଜାଣିଶୁଣି ସେ ଦଫା ଲଗାଇ ନାହିଁ, ହିନ୍ଦୁ ଧର୍ମର ବିରୋଧୀ ଏବଂ ତାକୁ ରିଲିଜିୟସ୍ ଫିଲିଙ୍ଗର ତାକୁ ଆଉଟରେଜ୍ କରିଛନ୍ତି, ତାକୁ ରିଲିଜିୟସ୍ ଆଉଟରେଜିଂ ହେଇଛି, ଯେଉଁଟାକି ଗୋଟିଏ ସେକ୍ସନ୍ ଅଛି IPCରେ Section 295A। ମୋତେ ଲାଗୁଛି ରାଜେନ୍ଦ୍ର ସାହୁ ବେଗୁନିଆ ଏମ୍ଏଲ୍ ଏମାନଙ୍କୁ ବିଜେଡି ଗଭର୍ଣ୍ଣମେଣ୍ଟର ସହଯୋଗରେ ତାକୁ ମଧ୍ୟ ଏଇ ଦ୍ୱିତୀୟ ଅତିକ ଅସ୍ରବ ତିଆରି କରିବେ ଖୋର୍ଦ୍ଧାରେ। ବର୍ତ୍ତମାନ ଆମେ ପ୍ରଶାସନକୁ ଚେତାବନୀ ଦେବାକୁ ଚାହୁଁଛୁ, ପ୍ରଶାସନ ଯଦି ଜାଣିଛି, ଜାଣିଲା ପରେ ଯଦି ଆରେଷ୍ଟ କଲା ଠିକ୍ ଅଛି, ତାପରେ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦଫା ଯଦି ନ ଲଗେଇବ ପୁଣି ସେ ବୁଲିବ, ପୁଣି କେତେ ଝିଅର ଜୀବନକୁ ନଷ୍ଟ କରି ଅଧ୍ୱଂସ କରିବ। ବର୍ତ୍ତମାନ ସେ ଝିଅ ଉପରେ ଅନେକ ଗୁଡ଼ିଏ ଚାପ ପଡ଼ୁଛି, ରାଜନୈତିକ ଏବଂ ସବୁ ପ୍ରକାରର ଚାପ ପଡ଼ୁଛି, ବିଶେଷ ଭାବରେ ତାର ଜୀବନ ପ୍ରତି ବିପଦ ମଧ୍ୟ ଅଛି, ତାର ପରିବାରର ଏବଂ ତାର ଜୀବନ ପ୍ରତି ବିପଦ ଅଛି। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଏବଂ ଦାବି ମଧ୍ୟ କରିବୁ ଯେ ତାର ସୁରକ୍ଷା ଉଚିତ ମାର୍ଗରେ କରାଯାଉ। ଲଭ୍ ଜିହାଦକୁ ପୋଲିସ ପ୍ରଶାସନ ଓ ବିଜେଡି ବିଧାୟକଙ୍କୁ ଆଶୀର୍ବାଦ। ପପୁ ନା କହି ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା ଅଲିମୁଦ୍ଦିନ ଶାହା, ପରେ ଦେଇଥିଲା ଧୋକା। ଖୋର୍ଦ୍ଧାରୁ ସଂଗ୍ରାମ ମୋତାଙ୍କ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।